ସୁରଭି ରିଅଲ ଲାଇଫରେ ଷ୍ଟ୍ରେସ୍ ଥିଲେ ମଦ ପିଅନ୍ତି? ସତ କହିବି ନା ମିଛ କହିବି, ଯେତେବେଳେ ଆମେ ଫ୍ରେଣ୍ଡସ୍ମାନଙ୍କ ସହିତ ଥାଉ ସେତେବେଳେ ଆମେ ଡ୍ରିଙ୍କସ୍ କରୁ, ନୋ ଡାଉଟ୍। ଯେତେବେଳେ ଭଲ ଭଲ ମିଟିଂସ୍ ଥାଏ, ଯେମିତିକି ମୁଁ ଲୟର୍ ପ୍ରଫେସନ୍ ବିଲଙ୍ଗ୍ କରୁଛି, ତ କେତେବେଳେ କ'ଣ ମିଟିଂସ୍ ଥାଏ ସେତେବେଳେ ଆମେ ପିଉ। ଝିଅ ପିଲାମାନେ ଯେଉଁ ସିଗାରେଟ୍ ଟାଣନ୍ତି ସେ ଅନେକ ଦେଖିଥିବେ ବି ଆପଣ? ନା, ମୁଁ ଟାଣିଛି ବି, କାହିଁ ମିଛ କହିବି, ମୁଁ ଫଙ୍କସନ୍ରେ ଟାଣିଛି ବି ଏଣ୍ଡ ତା'ର ଅଭିପ୍ରାୟ ବି ଜାଣିଛି। ବଟ୍ ଟାଣିଲା ପରେ ମୋତେ ଲାଗିଲା ମୋ ଆଖି ଲାଲ୍ ବାଲ୍ ହେଇକି ପୁରା ଏମିତି କାଶ ଫାଶ, ମାନେ ଗୋଟେ ଅଲଗା ଟାଇପ୍ରେ ଘରେ ବାବାଟାକୁ ସୋଦା ଶୁଣିଛି। କିନ୍ତୁ ତା'ର କିଛି ବି ଏଣ୍ଡିଙ୍ଗ କିଛି ଭଲ ନୁହଁ, ବହୁତ କ୍ଷତିକାରକ ହେବ, ନିଦ ଲାଗିବ, ଶୋଇବେ ପୁରା, ମାନେ ନିଜ ଲାଇଫ୍ ଷ୍ଟାଇଲ୍ଠୁ ଦୂରେଇ ଯିବା, ଗୋଟେ ଦେଖିଲେ ଯେମିତି ଶେଷର ହେଉଛି ମୃତ୍ୟୁ। ମାନେ ହଉ ପିକନିକ୍ ହଉ, ଆଜି ଟିକେ ଡ୍ରିଙ୍କସ୍ କରିନେବା, ଆଜି ସିଗାରେଟ୍ ନେବା, ସେଇଟା ହେଉଛି ଷ୍ଟାର୍ଟଅପ୍। ତେଣୁ ସେଇଠୁ ସେଇ ଜିନିଷରୁ ଟିକେ ଦୂରେଇ ରହି ନିଜ ଫ୍ୟାମିଲି ପ୍ରତି ଟାଇମ୍ ଦିଅନ୍ତୁ, ବହି ପଢ଼ନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ବାପା ମାଙ୍କ ହେଲ୍ପ କରନ୍ତୁ, ସେବା କରନ୍ତୁ, କାହିଁକିନା ସେ ହିଁ ଶ୍ରେଷ୍ଠ ସେ, ଆଉ ତାଙ୍କୁ ଆମେ ଆଉ ପାଇବାନି। ଆମେ ଜାଣିଛନ୍ତି ଖରାପ ଜିନିଷ ଶେଷଟା ହିଁ ଖରାପ, ତେଣୁକରି ଏଇଟା ଗୋଟେ ଅଭିପ୍ରାୟ ମୁଁ ବି ବୋଲି ଭାବିବିନି, ଗୋଟେ ଆୱାରନେସ୍ ଇନିସିଏଟିଭ୍ ବୋଲି ଭାବିବେ। ଯେତେବେଳେ ଫାର୍ଷ୍ଟ ମୁଁ କହିଲି ନା ଷ୍ଟାର୍ଟିଂରୁ ମୋତେ ନିଶା ହେଉନଥିଲା, ତେଣୁକରି ମୋତେ ଜାଣିଶୁଣି ମୁଁ ଜାଣିବି ନଥିଲି କି ଡ୍ରିଙ୍କସ୍ ସତରେ ମିଶା ହେଇଛି। ଯେବେ ଆକ୍ଚୁଆଲି ପିଲା ପରେ ମୋ ରିଏଲ୍ ଆକ୍ଟିଂ ସେଇଠି ବାହାରିଲା ଆକ୍ଚୁଆଲି, ମାନେ ମୋତେ ଲାଗିଲା ଯେମିତି ଝିମ୍ଝିମ୍ ଲାଗୁଛି, ମୋତେ କିଛି ଭଲ ଲାଗୁନି, ମୁଁ ଏବେ ଉଠାଇଦେବି ସବୁ ମାରିଦେବି, ତ ସେମିତି ଗୋଟେ ଗୋଟେ ଭିତରେ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସିଥିଲା। ବଟ୍ ଖୁସି ଲାଗୁଛି ଯାହା ହେଉ, ଗୋଟେ ଆସକ୍ତରେ ଆପଣଙ୍କ ଦେହରେ ଗୋଟେ ଅସୁରର ଶକ୍ତି ଆସିଲା। ଅସୁର ନାହିଁ, ସେଇଟା ହେଉଛି ଗୋଟେ ସ୍ପିରିଚୁଆଲ୍ ପାୱାର ଟାଇପ୍, ଯେମିତି ତୁମେ ନିଶା ହେଲା ପରେ ଯେମିତି ଲାଗିବ ମୁଁ ସବୁକିଛି ଉଠାଇଦେବି, ପାହାଡ଼ ଫାହାଡ଼ ସବୁ ଉଠାଇଦେବି, ଆଇ ଆମ୍ ଦ କୁଇନ୍, ଆଇ ଆମ୍ ଦ କିଙ୍ଗ, ତ ମୋତେ ସେଇ ଫିଲିଙ୍ଗ ଆସିଲା ଏବେ ତ ସବୁକିଛି କରିଦେବି, ଯେଉଁଟା କାଲି ନ କରିଦେବି ଆଜି କରିଦେବି। କିଛି ଅଘଟଣ ଘଟିଥିଲା କି? ନା, ଜମା ବି ନାହିଁ, ଟୋଟାଲ୍ ଏଣ୍ଟାୟାର ଟିମ୍ ମୋ ସହିତ ଥିଲେ, ଏଣ୍ଟାୟାର ଟିମ୍ ସହିତ ମୁଁ ସେଫ୍ରେ ଥିଲି, କିଛି ବି ସେମିତି ଘଟି ନାହିଁ। ଯୁବତୀମାନେ ନିଶା ସେବନ କରିବା ଶୁଣୁଛୁ ଏବେ, ପ୍ରାୟ ଯୁବତୀମାନେ ନିଶା ସେବନ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ? ସେମାନଙ୍କ ପାଇଁ ମେସେଜ୍ ହେଉଛି ଆକ୍ଚୁଆଲି କ'ଣ ହେଉଛନ୍ତି, ଆମେ ନିଜ ଲାଇଫଷ୍ଟାଇଲ୍କୁ ଏତେ ଆପଣେଇ ନେଇଛନ୍ତି ଖରାପ ଲାଇଫଷ୍ଟାଇଲ୍କୁ, ଟିକେ ଟାଇମ୍ ପାଇଲେ ବି ଚାଲ ହ୍ୟାଙ୍ଗ ଆଉଟ୍ କରିବା। ହ୍ୟାଙ୍ଗ ଆଉଟ୍ର ମାନେ ହେଉଛି ଚାଲ ଆଜି ଗୋଟେ ଏଇ ଜିନିଷ ଟ୍ରାଏ କରିବା, କାଲି ଗୋଟେ ଆଉ ଗୋଟେ ଜିନିଷ ଟେଷ୍ଟ କରିବା, ତ ମୋର କହିବା ଅଭିପ୍ରାୟ ସେଗୁଡ଼ା ଟେଷ୍ଟ ନ କରିକି ତୁମେ ସେଇ ଜିନିଷ ଘରେ କାହିଁକି ନ, ମାନେ ବାପା ମାଆଙ୍କ ସେବା କରିବା କିମ୍ବା ତାଙ୍କ ହେଲ୍ପ କରିବା, ତାଙ୍କ ସହିତ କମ୍ୟୁନିକେସନ୍ କରିବା। ମୁଁ ତ ସବୁଠୁ ବଡ଼ ଭୁଲ ଦେବି ମୋବାଇଲ୍କୁ, ଯେ କି ଏଇଠି ଆଗେଇବା ପାଇଁ ଆସିଛି, ମାନେ ମତଲବ ଭୁଲ କରିବା ପାଇଁ ବାଟ ଦେଖାଇଛି। ଝିଅ ପିଲାମାନେ ଯେଉଁ ସିଗାରେଟ୍ ଟାଣନ୍ତି ସେ ଅନେକ ଦେଖିଥିବେ ବି ଆପଣ? ନା, ମୁଁ ଟାଣିଛି ବି, କାହିଁ ମିଛ କହିବି, ମୁଁ ଫଙ୍କସନ୍ରେ ଟାଣିଛି ବି ଏଣ୍ଡ ତା'ର ଅଭିପ୍ରାୟ ବି ଜାଣିଛି। ବଟ୍ ଟାଣିଲା ପରେ ମୋତେ ଲାଗିଲା ମୋ ଆଖି ଲାଲ୍ ବାଲ୍ ହେଇକି ପୁରା ଏମିତି କାଶ ଫାଶ, ମାନେ ଗୋଟେ ଅଲଗା ଟାଇପ୍ରେ ଘରେ ବାବାଟାକୁ ସୋଦା ଶୁଣିଛି। କିନ୍ତୁ ତା'ର କିଛି ବି ଏଣ୍ଡିଙ୍ଗ କିଛି ଭଲ ନୁହଁ, ବହୁତ କ୍ଷତିକାରକ ହେବ, ନିଦ ଲାଗିବ, ଶୋଇବେ ପୁରା, ମାନେ ନିଜ ଲାଇଫଷ୍ଟାଇଲ୍ଠୁ ଦୂରେଇ ଯିବା, ଗୋଟେ ଦେଖିଲେ ଯେମିତି ଶେଷର ହେଉଛି ମୃତ୍ୟୁ ତା'ର। ଯେତେବେଳେ ମାରିକି ଜଣଙ୍କୁ ପୋତି ଦେଉଛନ୍ତି, ସେତେବେଳେ ସେଇଟା କ'ଣ ମଦ ପିଇକି ସେ ସିଣ୍ଡା ହେଇଥିଲା କି? ଏତେ ଶକ୍ତି ଏତେ ସାହସ କେମିତି ଆସିଲା? ନା, ସେତେବେଳେ ମଦ ଷ୍ଟାର୍ଟ ହେଇନଥିଲା, ମତଲବ ସେ ସିନ୍ଟା କରିବା ପୂର୍ବରୁ ମୋତେ ମୋଟିଭେଟ୍ କରିଥିଲେ ସାର୍, ମୋତେ ଲାଗିଲା ହଁ ମୁଁ 17 ଜଣଙ୍କୁ ମାରିଦେଇଛି, ମୁଁ ଏମିତି ଲାଇଫଷ୍ଟାଇଲ୍ରେ ପଳେଇ ଆସିଛି, ମୁଁ ଜଣଙ୍କୁ ବାହା ହେଇଛି, ତା'ପରେ ଭୁଲ କାମ କରିଛି, ତ ସେଥିପାଇଁ ଫ୍ରଷ୍ଟ୍ରେସନ୍ରେ ଗୋଟେ ନିଜ ଭିତରକୁ ସେ ଜିନିଷକୁ ନେଇକି କର୍ମଟା କରିଛି। ସୁରଭି ରିଅଲ୍ ଲାଇଫ୍ରେ ଷ୍ଟ୍ରେସ୍ ଥିଲେ ମଦ ପିଅନ୍ତି? ସତ କହିବି ନା ମିଛ କହିବି, ଯେତେବେଳେ ଆମେ ଫ୍ରେଣ୍ଡସ୍ମାନଙ୍କ ସହିତ ଥାଉ ସେତେବେଳେ ଆମେ ଡ୍ରିଙ୍କସ୍ କରୁ, ନୋ ଡାଉଟ୍। ଯେତେବେଳେ ଭଲ ଭଲ ମିଟିଂସ୍ ଥାଏ, ଯେମିତିକି ମୁଁ ଲୟର୍ ପ୍ରଫେସନ୍ ବିଲଙ୍ଗ୍ କରୁଛି, ତ କେତେବେଳେ କ'ଣ ମିଟିଂସ୍ ଥାଏ ସେତେବେଳେ ଆମେ ପିଉ। ବଟ୍ ସତ କଥା ହେଲା ସେଇଟା ପିଇକି କିଛି ଲାଭ ନଥାଏ, ପୁରା ୱର୍ଥଲେସ୍, ତେଣୁକରି ତା ଅପେକ୍ଷା ତୁମେ ଲେମ୍ବୁ ପାଣି ପିଅ, ନାଲି ଚାହା ପିଅ, ସେଠି ପିଇଲେ ଆମେ ବେଶୀ ଆଗ୍ରେସିଭ୍ ହେଇଯାଉ, ମାନେ ଜିନିଷଟା ଓଲଟା ହେଇଯାଏ, ତେଣୁ ଆହୁରି ଦିନ ଏକ୍ସଟେଣ୍ଡ କରିଯାଏ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ନିଶାଠୁ ପୁରା ଦୂରେଇ ରୁହନ୍ତୁ, ନିଶା କେବେ ବି ଭଲ ନଥିଲା ନାହିଁ କି ହେଇପାରିବ। କିଛି ଜଣଙ୍କ ମତ ଥାଏ କି ସିଗାରେଟ୍ ଟାଣିଲା ପରେ ରିଲାକ୍ସ ଲାଗେ, ସ୍ୱାଗ ଆସେ, ସବୁକିଛି ଟେନସନ୍ ସରିଯାଏ, ତ ସେମାନଙ୍କ ପାଇଁ କ'ଣ କଥା ହେଉଛି? ସେଇଟା ହେଉଛି ଗୋଟେ ଭାବନା, ମାଇଣ୍ଡସେଟ୍, ତୁମର ଯଦି ଯେତେବେଳେ ଭାବି ନେଇଥିବ ନା ମୁଁ ଗୋଟେ ସିଗାରେଟ୍ ଟାଣିଲା ପରେ ଶାନ୍ତି ହେଇଯାଉଛି, ତାହେଲେ ତୁମକୁ ସେଇଟା ଫିଲ୍ ହେବ। ଯେତେବେଳେ ଭାବିନି ନା କିଛି ହେଇନି, ଯେତେବେଳେ ଆମେ ମେଡ଼ିକାଲରେ ପଢ଼ୁଛନ୍ତି ଆମକୁ ଡକ୍ଟର ସିଗାରେଟ୍ ଦେଉଛନ୍ତି କି ମଦ ଦେଉଛନ୍ତି କି ନାହିଁ, ନା ତ ଆମେ କେମିତି ଦୂରଉଛନ୍ତି, ତ ସେଇ ପ୍ରଚେଷ୍ଟା ଆମେ ଘରଠୁ କରିବା, ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଠୁ କରିବା।